हेलो हाय नमस्कार मु स्वागत करছি ମୋର ଗୋଟେ ଛୋଟ ମିନି ବ୍ଲଗ କୁ। ଆଜି ଯେହେତୁ ଶନି ପୂଜା ଥିଲା ସେଥିପାଇଁ ରେଡି ହେଇକି ପଳେଇ ଆସିଥିଲି ଆगे ଶନି ପୂଜା ଦେଖିବା ପାଇଁ। କିନ୍ତୁ ପୂଜା ତ ପୂଜା କିନ୍ତୁ ବହୁତ ଭଲ ଆକାରରେ ପୂଜାଟା ହିଁ ଆମର ହୁଏ। ଏଇଟା ଆମ ଗାଁ ମନ୍ଦିର ପାଖରେ ପୂଜା ହୁଏ, ସେଥିପାଇଁ ମୁଁ ରେଡି ହେଇକି ଆगे ବାହାରି କରି ପଳେଇ ଆସିଥିଲି ବୁଲିବା ପାଇଁ। ଆସିକି ଆगे ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଟିକେ ଏଇଠି ଶନିଙ୍କ ଗଛ ଥିଲା ସେଠି ବି ଯାଇକି ଜୁହାର ହେଇ ପଡ଼ିଥିଲି। ଯେହେତୁ ମେଳା ଚାଲିଥାଏ କି ପୂଜା ଚାଲିଥାଏ କିନ୍ତୁ ଗାଁରେ ମେଳା ହେଲେ କିନ୍ତୁ ଖାଇବାଟା ଆଗ। ସେ ଛୋଟକାଟିଆ ମେଳା ହଉ କି ବଡ଼ ମେଳା ହଉ ଯାହାଟା ହେଲେ ଖାଇବା ପିଇବାଟା ଆଗ। ସେଥିପାଇଁ ମୁଁ ରେଡ଼ି ହେଇକି ଆଗେ ବସିଯାଇଥିଲି ଖାଇବା ପାଇଁ, କିନ୍ତୁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ସେଥିପାଇଁ ଅରୁଆ ଭାତ ଡାଲମା ଦେଖିଲା ବେଳକୁ ମୋର ବୋଲି କଣ ହେଇଯାଉଛି। ସେଥିପାଇଁ ଖାଇ ପିଇ ଦେଇକି ରେଡ଼ି ହେଇକି ମୁଁ ଗୋଟେ ଯେହେତୁ ଭୁବନେଶ୍ୱର ବାହାରିବାର ଥିଲା ସେଥିପାଇଁ ମୁଁ ଆଗ ଆସି ବସ୍ରେ ବସିଯାଇଥିଲି। ବସ୍ରେ ବସିକି ତ ବହୁତ ଟାଇମ୍ ଲାଗିଲା ନା, ବସ୍ରେ ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଲାଗିଲା। ଯାଇକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିବା ବି ହେଇଗଲେଣି। ଫାଇନାଲି ହେଇଯିବି କ'ଣ, ପହଞ୍ଚି ତ ଗଲେଣି। ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ବି ମୋର କମ୍ପ୍ଲିଟ୍ ହେଇଗଲାଣି। ଭୁବନେଶ୍ୱରରେ ପହଞ୍ଚି ବି ଗଲି। କାଲିକି ଦେଖା ହବାଟା ଏଇଟା